ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଆମେ ଯାଉଥିଲୁ ଜୋବ୍ରା ପାର୍କ। ଏଠି ରାସ୍ତାରେ ଏବେ ଉଠିଲି ଜଷ୍ଟ। ଏଇଟା ମଙ୍ଗଳା ପାର୍କିଂଟା। କାର୍ ଫାର୍ ପାର୍କିଂ କରନ୍ତି ଏଠି ସବୁ। ବାଇକ୍, କାର୍ ସମସ୍ତେ ପାର୍କିଂ କରନ୍ତି। ଦେଖିପାରୁଥିବେ ପାର୍କିଂଟା, ଏଇଟା ବହୁତ ବଡ଼ ପାର୍କିଂଟା ଏଇଟା। ତାପରେ ବାଟରେ ଆମେ ମାଆଙ୍କ ମନ୍ଦିର ଦେଖିଲୁ, ତାରିଣୀ ମାଆଙ୍କ ମନ୍ଦିର। ସୁରଜ, ପାୟଲ ତାର ଆଗର ବାହାରି ଗଲେ। ହଠାତ୍ ଦେଖି ନଜର ପଡ଼ିଲା କାଶତଣ୍ଡି ଫୁଲ ହେଇଛି। ବାବା, ଏତେ ସାରା ଫୁଲ ହେଇଛି କାଶତଣ୍ଡି ଫୁଲ। ଏଠି ତ ବହୁତ ସାରା ପାଣି ହେଇଛି ବର୍ଷା ହେଇକି। ଏଠି ନଈ ପଠାଟା ଆକ୍ଚୁଆଲି, ଯେଉଁ କାର୍ ପାର୍କିଂ ଦେଖାଉଥିଲେ ଆପଣଙ୍କୁ, ତା ସାଇଡ଼ଟା ଏଇଟା। ସମସ୍ତେ ଖୁସି ହେଇକି ଗଲେ, ଚାଲ ଦେଖିବା କ'ଣ ହେଇଛି ଫୁଲ। ଏଠି ତ ବର୍ଷକରେ ଥରେ ହୁଏ, ଏଇ ଦୁର୍ଗା ପୂଜା ଟାଇମ୍ରେ ହିଁ ହୁଏ। ଏଠି ସବୁ ରାସ୍ତା କାମ ଚାଲିଛି, ଯେଉଁ ଏଲ୍&ଟି ଅବିକା ଯେଉଁ ଏସ୍ ସି ବି ମେଡ଼ିକାଲ କାମ ଚାଲିଛି, ସେଇଗୁଡ଼ା ଖୋଳାଖୋଳି ହେଇଛି। ତାପରେ ଆମେ ବାହାରି ଗଲୁ ଫୁଲ ଦେଖିବାକୁ। ସୁରଜ ତାର ଏଠି ଫଟୋ ଫଟୋ ଉଠେଇଲା, ଭିଡ଼ିଓ କରୁଛି ଛୋଟଟେ ଗୋଟେ। ସୁନା ତାର ଫୁଲ ଦେଖି ପୁରା ଖୁସି, ଦୌଡ଼ିକି ପୁରା ଗଲେ ଏଠିକି। ସୁନା, ସୁରଜ, ପାୟଲ ତାଙ୍କର ସବୁ ଫଟୋ ଫଟୋ ଉଠେଇଲେ, ଭିଡ଼ିଓ ଫିଡ଼ିଓ ସେଠି ଯାଇ ଛୋଟ ମୋଟ କଲେ। ତାପରେ ଆମେ ଯିବା ଜୋବ୍ରା ପାର୍କ ଆଡ଼ିକି ପୁରା ଡିସାଇଡ଼୍ କଲେ କି ନା, ଆଉ କେଉଁଠି ଯିବାନି, ପୁରା ଡାଇରେକ୍ଟ ପାର୍କ ହିଁ ଯିବା। ଏଠି ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ପବନ ଦେଉଛି, ଓହ। ତାପରେ ଏଠି ଫଟୋ ଉଠେଇଲା ପାୟଲ ତାର। ନା ସତରେ ଏଇ ଜାଗାରେ ଭଲ ଫଟୋ ଆକ୍ଚୁଆଲି ଉଠୁଛି। ହଁ, କିନ୍ତୁ ଗୋଟେ କଥା ଜାଣିଥିବେ, ଯାହା ବି ଯେଉଁ ଫଟୋ ଉଠାଟା ନିହାତି ସମସ୍ତଙ୍କର ଆଗର। ଫଟୋ ନ ଉଠିଲେ ଇନକମ୍ପ୍ଲିଟ୍, କିଛି ଜିନିଷ କମ୍ପ୍ଲିଟ୍ ନୁହଁ। ଫଟୋଟା ନିହାତି ଦରକାର, ଆଗର ସମସ୍ତଙ୍କର ଉଠେଇବା ଦରକାର। ସୁରଜ ତାର ଫଟୋ ଉଠେଇ ଉଠେଇ ପୁରା ରାଗିଗଲା, କ'ଣ ଏତେ ସାରା ଫଟୋ ଉଠଉଛ? ତାପରେ ଆମେ ବାହାରିଲୁ ଜୋବ୍ରା ପାର୍କ। ତାପରେ ତିନି ଜଣ ଫାଇନାଲ୍ କଲେ କି ଆମେ ପରେ କେଉଁଦିନ ଆସିବା, ଦିନ ଟାଇମ୍ରେ ଦେଖିକି ଭଲସେ ଫଟୋ ଭିଡ଼ିଓ କରିବା। ସୁରଜ କହିଲା, ହଉ ଠିକ୍ ଅଛି। ପାୟଲ ସେ ତାପରେ ଟିକେ ଝଗଡ଼ା ଲାଗିଗଲେ। ପାୟଲ ତାର ସବୁ ଫୁଲ ଆକ୍ଚୁଆଲି ମାନେ ଛିଡ଼େଇ ଆଣିଛି। ସୁରଜ କହିଲା ଦେ, କହିଲା ନା ନା, ଦେବିନି। ତାର ଏକା ନାଚିକି ନେଇକି ପଳେଇଲା ଆଗକୁ। ଇଏ ତାଙ୍କର ସୁନା ମାନେ ଇଏ କଥା ହେଇ ଯାଉଥିଲେ ପଛରେ। ସନ୍ଧ୍ୟା ହେଇଯାଇଥିଲା ତ, ସେଥିପାଇଁ ଟିକେ ତାଙ୍କର ମାନେ ଫଟୋରେ ଅଫସୋସ ରହିଗଲା କି ଆଜି ଭଲ ଫଟୋ ଉଠି ପାଇଲାନି। ତାପରେ ରାସ୍ତାରୁ ଜଣା ପଡ଼ୁନଥିଲା, ମାନେ ଭିତରେ ବହୁତ ଲୋକ ଫଟୋ ଉଠଉଥିଲେ ଏଠି। ତାପରେ ଏବେ ପୁଣି ବାହାରିଗଲୁ ଜୋବ୍ରା, ଚାଲନ୍ତୁ ଯିବା। ପାୟଲ ତାର ଫୁଲ ଆଣିକି ବହୁତ ଖୁସି, ପୁରା ହସିକି ତା ଖୁସିର ସୀମା ନାହିଁ। ସୁରଜ ଆଉ ପାୟଲ ଜୋରସୋରରେ ଏଇଠି ଝଗଡ଼ା ଲାଗିଗଲେ। ସୁରଜ କହିବା କଥା କି ତାକୁ ଛିଙ୍କ ହୁଏ। ଇଏ କହିଲେ, ନା ମୁଁ ନେଇକି ଯିବି ଫୁଲ, ମାନେ ତୋର ଛିଙ୍କ ହଉ ଯାହା ହଉ ମୋର କିଛି ଅସୁବିଧା ନାହିଁ। ତାପରେ ସେଇଠୁ ଚାଲିଲେ, କହିଲେ ହଉ ଚାଲ ଯିବା। ଆଉ ଦେଖନ୍ତୁ ସାଙ୍ଗମାନେ, ତାପରେ ବି ୟାଙ୍କ ଭିତରେ ଝଗଡ଼ା ଚାଲିଛି। ନା ହଁ, ନା ହଁ, ମାନେ ଚାଲିଛି। ମୁଁ ନେବିନି, ତୁ ନବୁ, ମୁଁ ନେବିନି, ତୁ ନବୁ, ଏମିତି ଚାଲିଛି। ତାପରେ ବାହାରିଗଲୁ। ଦେଖନ୍ତୁ ସାଙ୍ଗମାନେ, ଆମେ ଆସିକି ଜୋବ୍ରା ପାର୍କରେ ପହଞ୍ଚିଗଲୁ। ଦେଖନ୍ତୁ ଏମାନେ ପହଞ୍ଚିକି ଏଠି କ'ଣ ହେଉଛନ୍ତି। ଏମାନେ ଏଙ୍କ କାର୍ଯ୍ୟରେ ସବୁ ଲାଗିଗଲେ। ଇଏ ଯଦି ମିନିମମ୍ ଘଣ୍ଟେ, ଦେଢ଼ ଘଣ୍ଟା କି 2 ଘଣ୍ଟା ରହିବେ, କିଛି ରଖିବେନି। ଦେଖନ୍ତୁ ସାଙ୍ଗମାନେ, ସନ୍ଧ୍ୟାବେଳ ଦୃଶ୍ୟଟା କେତେ ସୁନ୍ଦର ଦେଖାଯାଉଛି, କେତେ ସୁନ୍ଦର। ଦେଖନ୍ତୁ ସାଙ୍ଗମାନେ, ଝିଅର କାମ, ଫୁଲ ଗୁଡ଼ା ସବୁ ଗୋଟିଏ ଆଣି ମୁଣ୍ଡରେ ମାରିଛି। କ'ଣ ତା କାମ ଦେଖିବେ ଫେରେ। ଏଠି ଦେଖନ୍ତୁ, 2 ଜଣ ଦୌଡ଼ା ଦୌଡ଼ି ହେଲେଣି। ମାନେ ତାଙ୍କ 2 ଜଣଙ୍କ ଝଗଡ଼ା ବନ୍ଦ ନାହିଁ, ପୁରା କଣ୍ଟିନ୍ୟୁଅସଲି ଚାଲିଛି। ଝିଅ ତାର କହିଲା, ଭାଇ ଚାଲ ଯିବା ଷ୍ଟାଡ଼ିୟମ୍। ମୁଁ କହିଲି, ହଉ ଚାଲ, ଠିକ୍ ଅଛି। ଆଉ ବୁଲାବୁଲି ଏବେ ସରିଗଲା। ଝିଅ ତାର କହିଲା, ଏବେ ଚାଲ ଭାଇ ଯିବା ଟିକେ ଚାହା ପିଇବାକୁ। ନା କୋଉଠିକି ଯିବା? ନା ମୁନୁ ଭାଇଙ୍କ ଚାହା ଦୋକାନକୁ ଚାଲ ଯିବା ଚାହା ପିଇବାକୁ। ମୁଁ କହିଲି, ହଉ ଚାଲ, ଠିକ୍ ଅଛି। ତାପରେ ଯାଇକି ପହଞ୍ଚିଗଲୁ ମୁନୁ ଭାଇଙ୍କ ଚାହା ଦୋକାନରେ। ଦେଖନ୍ତୁ ସାଙ୍ଗମାନେ, ଏଠି କେତେ ଭିଡ଼। ଏଠି ପ୍ରତ୍ୟେକ ଦିନ ଭିଡ଼ ହୁଏ। ଆମ କଟକିଆଙ୍କର ଟିକେ ଅଛି, ସନ୍ଧ୍ୟାବେଳେ ଯଦି ମୁନୁ ଭାଇଙ୍କ ଚାହା ନ ପିଇବେ ତାଙ୍କୁ ଭଲ ଲାଗିବନି। ଚାହା ପିଇବାଟା ଥୟ। ତାପରେ ଆମ ତିନି ଜଣଙ୍କ ଚାହା ପଳେଇ ଆସିଥିଲା। ସୁନା ତାର ପିଏ ନାହିଁ ଚାହା। ତାପରେ ଝିଅ ଚାହା ପିଉଥିଲା, ସଡନଲି ଗୋଟେ ଗାଈଟେ ମଝିରେ ପଶିଯାଇଲା। ତାପରେ ସୁନା ଗୋଡ଼ ଉପରେ ସବୁ ଯାକ ଚାହା ଢାଳିଗଲା। ଯାହା ହଉ, ଭଗବାନଙ୍କ ଦୟାରୁ ବେଶୀ କିଛି ହେଇନାହିଁ। ସାଇଡ଼ରେ ପାଣି ଥିଲା, ପାଣି ଆଣିକି ତା ଚାହା ପଡ଼ିଥିବା ଜାଗାରେ ପୋଛାପୋଛି କରିକି ତାପରେ ଆମେ ଘରକୁ ବାହାରିଲୁ। ଦେଖନ୍ତୁ ସାଙ୍ଗମାନେ, ରାତି ଆସିକି 8:30 ହେଲାଣି, ଏବେ ବି ଚାଲିଛି ତାଙ୍କର ଚାହା ତିଆରି। ଏବେ ଓହ୍ଲଉଛନ୍ତି ଆହୁରି। ଦେଖନ୍ତୁ ସାଙ୍ଗମାନେ, ଏତେ ରାତି ହେଲାଣି ତଥାପି ଏତେ ଭିଡ଼। ଏପଟରେ ଲୋକ, ଏପଟରେ ଲୋକ, ଆହୁରି ଲୋକ ଆସୁଛନ୍ତି। ଭଲ ଲାଗିଲା? ଆଭରେଜ। ଆଭରେଜ। ଗୁରୁ, କେମିତି ଲାଗିଲା? ପଚାରିବା କଥା। ଯାହା ହଉ ଭାଉଜ, ଗୋଟେ କଥା, ଗୋଟେ କୁକୁର ଆସି, ଦିଟା କୁକୁର ଅଛନ୍ତି, ଗୋଟେ କୁକୁର ସରିଯାଇଛି, ଆଉ ଗୋଟେ କୁକୁର ଆସିନି। ପରିବେଶ ଟିକେ ଶାନ୍ତ ଅଛି, କିଏ ବଲତେ। ଆଉ ଗୋଟେ କୁକୁର, ଆଉ ଗୋଟେ ଘୁଷୁରୀ।